ବିପଦ ସଂକୁଳ ଅବସ୍ଥାରେ ସେତୁ ନଥିବା ନଈରେ ପାର ହେଲେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ସେତୁ ପାର ହେବା ପରେ ସମସ୍ୟା ପଚାରି ବୁଝିବା ସହିତ କମ୍ବଳ ବଣ୍ଟନ କରିଥିଲେ ଏବଂ ପରେ ଆଦିବାସୀ ଘରେ ସେ ନିଜେ ଖାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଗୋପୀ ସାହି। ଏହି ସାହିକୁ କାହାକୁ ବି ପଚାରିଲେ ଜାଣିଥିବେ, କାହିଁକି ନା କେତେବେଳେ ଏହି ନଦୀରେ ବିପଦ ସଂକୁଳ ଅବସ୍ଥାରେ ଅଙ୍ଗନବାଡ଼ି ଦିଦି ଛୁଆମାନଙ୍କୁ ପାର କରୁଥିଲେ। ବର୍ଷା ମାସରେ ଗାଁ ବିଚ୍ଛିନ୍ନ ହୋଇଯାଉଥିଲା। ବିଭିନ୍ନ ସମୟରେ ଆମ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇ ଆସୁଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ସେତୁଟି ହୋଇପାରୁନାହିଁ। ଯାହାଫଳରେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚି ନିଜେ ସେହି ବିପଦ ସଂକୁଳ ଅବସ୍ଥାରେ ପାର ହୋଇ ଗାଁ ଲୋକଙ୍କ ପାଖରେ ପହଞ୍ଚି ସମସ୍ୟା ପଚାରି ବୁଝିବା ସହ ବହୁତ ଶୀଘ୍ର ସେତୁ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ଏହି ଅଞ୍ଚଳ ଅଧିକ ଥଣ୍ଡା ହେଉଥିବାରୁ ସମସ୍ତଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ ଓ ଲକ୍ଷ୍ମଣ ମୁଣ୍ଡା ନିଜେ ଆଦିବାସୀ ହୋଇଥିବାରୁ ଆଦିବାସୀଙ୍କ ଘରେ ଆମନ୍ତ୍ରିତ ହୋଇ ନିଜେ ଖାଇଥିଲେ ଏବଂ ଭାଇଚାରା ସୃଷ୍ଟି କରିପାରିଛନ୍ତି। ସେପଟେ ଆଦିବାସୀ ଗାଁ ଲୋକେ ବିଧାୟକଙ୍କୁ ପାଇ ବହୁତ ଖୁସି ହେବା ସହ ଗାଁର ସମସ୍ୟାକୁ ଆଲୋଚନା କରିଛନ୍ତି। ବିଧାୟକ ଶ୍ରୀ ମୁଣ୍ଡା ଯଥାଶୀଘ୍ର ଗାଁର ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକୃତରେ ମୁଁ ଏ ଯେଉଁ ବ୍ରିଜ୍ ନାହିଁ, ଲୋକ କେଉଁ ଅସୁବିଧାରେ ଚଳୁଛନ୍ତି ତା ନିଜ ଆଖିରେ ଦେଖିବା ପାଇଁ ଆସିଛି। ଏଇଟା ହେଉଛି ଆପଣଙ୍କର ମାଲଦା ପଞ୍ଚାୟତ ଅନ୍ତର୍ଗତ ଗୋପୀ ସାହି। ଦେଖିଲି ପ୍ରକୃତରେ ଲୋକଙ୍କର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ କିଛି ଦିନ ପୂର୍ବେ ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା, ଅଙ୍ଗନବାଡ଼ି ଦିଦି ଛୁଆମାନଙ୍କୁ ନଦୀରେ ପାର କରୁଥିବାର ପ୍ରସାରଣ ହୋଇଥିଲା ଏବଂ ସେଇଦିନଠାରୁ ମୁଁ ବହୁତ ଉଦ୍ବେଗ ଥିଲି ସେ ବ୍ରିଜ୍ଟି କିପରି ହେବ ଏବଂ ମୁଁ ପ୍ରକୃତରେ ଦେଖିବି ଆଉ ତା'ର ଅସୁବିଧା କ'ଣ। ସେଥିପାଇଁ ମୁଁ ଆଜି ନିଜେ ଆସିଛି, ସ୍ୱଚକ୍ଷୁରେ ଦେଖିଲି। ଆଉ ଏଠି ଆଦିବାସୀ ଲୋକ ଗୁଡ଼ା ଅଛନ୍ତି ଆଉ ଏଇ ସାହିର ଗରିବ ଲୋକ ଅଛନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି ଏବଂ ପାଖରେ ଆମର ଖଣି ଖାଦାନ ଥିଲେ ମଧ୍ୟ ତାଙ୍କର ସେମିତି ରୋଜଗାର ମିଳୁନାହିଁ ଏବଂ ଶୀତ ଦିନ ଆସିଛି ଆଉ ସେଇ ସମୟରେ ଗରିବ ଲୋକମାନଙ୍କୁ କିଛି କମ୍ବଳ ବଣ୍ଟନ ମଧ୍ୟ କରାହେଉଛି, ଯାହାଫଳରେ କି ସେମାନେ ଶୀତ ଦିନ ଥଣ୍ଡାରୁ ରକ୍ଷା ପାଇପାରିବେ। ସେଇ ପରିପ୍ରେକ୍ଷୀରେ ମୁଁ ବୁଲି ଆସିଛି। ତା ସହିତ ବିଭିନ୍ନ ସମସ୍ୟା ମଧ୍ୟ ମୁଁ ଦେଖିଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଯେଉଁ ଅସୁବିଧା ଅଛି ତାକୁ ମୁଁ ଉତ୍ଥାପନ କରିବି ଏବଂ ପୂରଣ କରିବା ପାଇଁ ଚେଷ୍ଟା କରିବି। ଥିଲା ଏଇ ଗଣମାଧ୍ୟମରେ ଅଙ୍ଗନବାଡ଼ି ଦିଦି ଯାହାକି ଛୁଆମାନଙ୍କୁ ନିଜ କାଖରେ ଏଇ ପାର କରୁଥିଲେ ଏବଂ ସେଇଟାକୁ ଦେଖିକି ବୋଧେ ଏମ୍ ଏଲ୍ ଏ ସାର୍ ଆସି ଆଜି ନିଜେ ଆସି ଦେଖିଲେ ପ୍ରକୃତରେ ଅସୁବିଧା କ'ଣ ହେଉଛି ଏବଂ ଏମ୍ ଏଲ୍ ଏ ସାର୍ ମଧ୍ୟ ଆଜି ପ୍ରତିଶ୍ରୁତି ଦେଲେ କି ଆଗାମୀ ଦିନରେ ପୋଲ ନିଶ୍ଚିତ ରୂପରେ ତିଆରି ହେବ। ଆଉ କ'ଣ କଲେ ଏମ୍ ଏଲ୍ ଏ ସାର୍? ଏମ୍ ଏଲ୍ ଏ ସାର୍ ଆସିକି ପୁଣି ବୁଢ଼ା ବୁଢ଼ୀ ଏବଂ ସମସ୍ତ ଘରକୁ କମ୍ବଳ ଗୋଟେ ଗୋଟେ ବଣ୍ଟନ କଲେ ଏବଂ ଯାହା ହଉ ଏମ୍ ଏଲ୍ ଏ ସାର୍ଙ୍କୁ ଆମ ଗବି କ୍ଷେତ୍ରରୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କ ହୃଦୟଟା ବହୁତ ବଡ଼। ଆମ ବୁଢ଼ା ବୁଢ଼ୀମାନଙ୍କୁ ତାଙ୍କୁ କମ୍ବଳ ବଣ୍ଟନ କଲେ ଏବଂ ସେମାନେ ଶୀତରୁ ରକ୍ଷା ପାଇପାରିବେ।